ଶୁଣନ୍ତୁ, ବାଇବଲ ବିବାହ ନିମନ୍ତେ ପ୍ରସ୍ତୁତ ହୁଅ, ପରୀକ୍ଷା ନିମନ୍ତେ ପ୍ରସ୍ତୁତ ହୁଅ, ଗୃହ ନିର୍ମାଣ କରିବା ନିମନ୍ତେ ପ୍ରସ୍ତୁତ ହୁଅ, ସଫଳତା ନିମନ୍ତେ ପ୍ରସ୍ତୁତ ହୁଅ, ଟଙ୍କା ସଞ୍ଚୟ କରିବା ନିମନ୍ତେ ପ୍ରସ୍ତୁତ ହୁଅ ବୋଲି କହେ ନାହିଁ। କିନ୍ତୁ ବାଇବେଲ କହେ ଆମୋସ 4 ଅଧ୍ୟାୟ 12 ପଦରେ, ତୁମ୍ଭେ ଆପଣା ପରମେଶ୍ୱରଙ୍କୁ ସାକ୍ଷାତ କରିବା ନିମନ୍ତେ ପ୍ରସ୍ତୁତ ହୁଅ। ଦିନେ ଏହି ଆକାଶ ମଣ୍ଡଳ ଅଗ୍ନିରେ ଦଗ୍ଧ ହେବ, ଶେଷ ତୁରୀ ଧ୍ୱନି ବାଜିବ ଏବଂ ମନୁଷ୍ୟ ପୁତ୍ର ମେଘମାଳାରେ ମହାନ ଗୌରବ ଏବଂ ମହିମା ସହିତ ଫେରିବେ। ସେଦିନ ପ୍ରତ୍ୟେକ ମନୁଷ୍ୟ ପରମେଶ୍ୱରଙ୍କ ସମ୍ମୁଖରେ ଠିଆ ହେବେ। ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛନ୍ତି, ତେବେ ଆପଣ ତାଙ୍କର ଅନୁଗ୍ରହ ସମ୍ମୁଖରେ ଛିଡ଼ା ହେବେ। ଯଦି ଯୀଶୁ ଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରିଅଛନ୍ତି, ତେବେ ତାଙ୍କର ବିଚାର ସମ୍ମୁଖରେ ଛିଡ଼ା ହେବେ। ଆମମାନଙ୍କୁ ପ୍ରସ୍ତୁତ ହେବାର ଆବଶ୍ୟକତା ଅଛି। କାଲିକି ନିମନ୍ତେ ଅପେକ୍ଷା କରିବାର ଆବଶ୍ୟକ ନାହିଁ। ଆଜି ହିଁ ନିଷ୍ପତ୍ତି ନିଅନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କୁ ଆପଣ ଉଦ୍ଧାରକର୍ତ୍ତା ରୂପେ ସ୍ୱୀକାର କରିବେ ନା ବିଚାରକର୍ତ୍ତା ରୂପେ ସ୍ୱୀକାର କରିବେ। କ'ଣ ଆପଣ ପ୍ରସ୍ତୁତ ଅଛନ୍ତି କି?